ବସ୍ରୁ ବାହାରି ଯେତେବେଳେ ପକେଟରେ ହାତ ମାରିଲି ମୁଁ ଚମକି ପଡ଼ିଲି। ପର୍ସ ହଜି ସାରିଥିଲା। ପର୍ସରେ ସେମିତି ଥିଲା ବି କ'ଣ, ମାତ୍ର 900 ଟଙ୍କା ଆଉ ଗୋଟେ ଚିଠି, ଯାହାକୁ ମୁଁ ମୋ ମାଆକୁ ଲେଖିଥିଲି କି ମୋର ଚାକିରି ଚାଲିଯାଇଛି, ଏବେ ମୁଁ ପଇସା ପଠାଇ ପାରିବି ନାହିଁ। 3 ଦିନରୁ ଲେଖିଥିବା ପୋଷ୍ଟକାର୍ଡ଼ ପକେଟରେ ହିଁ ପଡ଼ିଥିଲା। ପୋଷ୍ଟ କରିବା ପାଇଁ ମନ ହିଁ ହେଉନଥିଲା। 900 ଟଙ୍କା ଯାଇସାରିଥିଲା। ଏହି 900 ଟଙ୍କା କୌଣସି ବଡ଼ କଥା ନୁହେଁ, କିନ୍ତୁ ଯାହାର ଚାକିରି ଚାଲିଯାଇଥିବ ତା ପାଇଁ 900 ଟଙ୍କା 9 ଲକ୍ଷ ଟଙ୍କାରୁ ବି କମ୍ ନୁହେଁ। କିଛି ଦିନ ଗଲା, ମାଆର ଚିଠି ଆସିଲା। ଚିଠି ପଢ଼ିଲା ପୂର୍ବରୁ ମୁଁ ବୁଝି ଯାଇଥିଲି ଯେ ପଇସା ପଠାଇବା ପାଇଁ ହିଁ ଲେଖିଥିବ, କିନ୍ତୁ ଚିଠି ପଢ଼ି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମା ଲେଖିଥିଲା, ତୁ ପଠାଇଥିବା 5000 ଟଙ୍କାର ମନି ଅର୍ଡ଼ର ମୁଁ ପାଇଯାଇଛି। ତୁ କେତେ ଭଲରେ ପଇସା ପଠାଇବାରେ କେବେ ବି ହେଳା କରିନୁ। ମୁଁ ଏହା ଭାବିବାରେ ଲାଗିଲି ଯେ ମାଆକୁ କିଏ ପଇସା ପଠାଇଲା। କିଛି ଦିନ ଗଲା, ଆଉ ଏକ ଚିଠି ମିଳିଲା। ବହୁତ ଖରାପ ଅକ୍ଷରରେ ଅଳ୍ପ କିଛି ଧାଡ଼ି ଲେଖା ଥିଲା। ବହୁତ କଷ୍ଟରେ ପଢ଼ିଲି। ସେଥିରେ ଲେଖା ଥିଲା, ଭାଇ 900 ଟଙ୍କା ତୁମର ଆଉ 4100 ଟଙ୍କା ମୋର ମିଶେଇ ମୁଁ ତୁମ ମାଆକୁ ପଠାଇ ଦେଇଛି। ବ୍ୟସ୍ତ ହେବନି, ମାଆ ତ ସମସ୍ତଙ୍କର ଏକାପରି ହୋଇଥାଏ ନା, ସେ କାହିଁ ଭୋକରେ ରହିବ।